जाइए शूटिंग केमती हो देखु है एंजॉय कर बहुत जोर खरा हो अलग प्रकार फील हो मैंने मो सहित लास्ट पॉइंट रुहतु एंजॉय करूँ कौन देखो केमती शूटिंग अच्छा कुनी भाज हमर भल अछंती भल अछंती आ ये खुडी से खुडी ये जो पाबे हम गां जो ई हुसन तल सब अप्पा खुडी मानकर बंधु मिलन अच्छा आ घरे आज कोन खाय पिया बनी जो माछ तो तरकारी हेतला साग खरडा हेतला एई थिला माने कोन खाई दै सले हां हमरा 12टा बजला वाले खाय आमे ओदले काई गछ आपन तो खाई हांडी कोला सफा कर एक कोमी जतळ जो खाई एबे आमे बात कर कोन खाई जहा आनी दबो जाई आउ तो किछि नाही कोन खाइबो ना ना नले अप्पा हमर खुडी और आपन कोन आज कांदना कहिबे को छताटा धरलो आउड छता आपण पातळ रो भात माने काउ छाडी देनी अच्छा गारे समस्त कांटेक्ट तुम अपन केला लापी दे केते घंटा पान खाय 8-10 तो चिनी गहम बादाम एतिकी रे हे जे प्राय निजर लोक के मिलते किंतु आपण माने दी जन घर को जतले आसिकी दी भूणी एका ठीक रोजन तो भारी बढ़िया लागतो निजे दी जन भीतर निजे निजे दुख भी कहि दउतो ना बहुत बढ़िया खुशी लागला दी भूणी एकाठी गुटे घर जा अछंती आ आज कोन गीत भी तो गाइबे ना कोन का पे आमे तले सुनिबानी कि आमे कान बंद कर देबा ना ना सुनिबा सुनिबा से ताको स्वामी पई गाइबे तथापि आमे सुनिबा हो सर्वशेष रे आमे ताली मारिबा हो स्वर्ग मोर तुमे देवता मोर तुमी शंका तुमी सिंदूर तुम्हारी पंखी केतरा बनी जा होई रो बनिला हमारा गुडी आउ कांदंजुनी मते सतरे समय देखि समस्त आखि लुह पळे आसिले जो रेड वीडियो नहीं कोन कहबे कोना वीडियो ने तब कोना कोन कहबे वीडियो छे कितने बड़े बड़े फूल देखते रंजीत है आम शोर डायरेक्टर मास्क रे अछंती रंजीत है कौन कहबे मो ब्लॉग विषय बहुत भल ब्लॉग अच्छी समस्त यूनिक अच्छा एवरग्रीन रही गोटे कम कर बहुत कम कला आम ए जाऊँ लंच ब्रेक माने इट्स मेंट टू गिलिबा आज समस्ते खाइबे हम रंजीत भाई को देखले बाकी आ समस्ते भीतर पसेले आपनकर संतोष सीमा व्रत नै से खाइबा नै आछंती मु खाई सरची बाकी समस्ते खाई की पुणे माने काम स्टार्ट करबो देखो केते परिश्रम हो मोरे आईफोन टा केते टंका नेला तू केम जानिबू केमती जानिबे संती जानि माने एठी ठिया है एठी ठिया एक माने मो आईफोन टा केते टंका नेला ए
ଲକ୍ଷେ 2 ଲକ୍ଷ କେତେ କେତେ ଲକ୍ଷେ ପାଖକୁ ଆସିକି କଥା ଟିକେ ବୁଝେ ଲକ୍ଷେ 2 ଲକ୍ଷ ଏଇ ଫୋନଟା ମୋର ଏଇ ଫୋନ ଟୋଟାଲି 5000 ହେଇଛି ଆଇଫୋନ ଗୁଡ଼ା କେତେ ଟଙ୍କା କି 2 ଲକ୍ଷ ତୋର କୋଉ କ୍ଲାସ୍ କହିଲୁ ତୁ 6 କ୍ଲାସରେ ପାଠ ପଢ଼ିକି ଏମିତିଆ କଥାବାର୍ତ୍ତା କରୁଛୁ ସରିଲା କଥାଟା କହିଲି ତୁ ଦେଇ ଗାଁରେ ସବୁ କ'ଣ ଡାକନ୍ତି ଟିଟନ ଟିଟନ ଆରେ ରାଜା ନା କ'ଣ ଜାଣିଛୁ କ'ଣ କ'ଣ ସପନେଶ୍ୱର କ'ଣ ତ ନା ମନା କିଛି ନାହିଁ ଦେବୀ ଦିଟା ତ ବୁଲି ପଳେଇବୁ କ'ଣ ତ ନା କ'ଣ ହେଲେ କହ ଟିଟନ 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 ଟୁ ଟିଟନ ଟୁ କ'ଣ ଜାଣିଛୁ ମୋ ସ୍ୱାମୀ ନା କ'ଣ ଆପଣ ଭାଇରେ ପୁଅ ଝିଅ ହେଲାନି ମତେ ଟିକେ ବିଷ ଦିଅ ମୁଁ ଖାଇକି ମରିଯାଏ ମରି ଜାଣନ୍ତି ଆମ ଘର କ'ଣ କହିଲା ମରି ଯାଉନାହାନ୍ତି ଆମର କ'ଣ ଯାଉଛି ମୁଁ ମରିଗଲେ କିଏ ଯେତେ କିଏ ଆଉ କିଏ ଆସିବେନି ନା ସୁନ୍ଦର ଆଉ ଜଣେ ହିରୋ ନେଇକି ଆସେ ନା ଆଉ ଗୋଟେ କିଏ ହିରୋ ନେଇକି ଆସ ତୁ ଏଡ଼େ ସ୍ୱାର୍ଥପର ବେ ମତେ ଲାଗୁଛି ତୁ ତୋ ବାପା ମାଆଙ୍କୁ ମାରିଦେବୁ ଆଉ ବାବା ମା ଇଏ ବାପା ମାଆଙ୍କୁ ଭାରି ଭଲ ପାଏ ଆହା ମୋ ଲଭର ତୁ ବଡ଼ ହେଲେ କ'ଣ ହବୁ ଡକ୍ଟର ବି ଆସନ୍ତି ଇଏ ଡକ୍ଟର ମାନେ ମୋ କ୍ୟାମେରା ସାମ୍ନାରେ ବୁଲିକି କହିଲୁ ତୁ ସତରେ କ'ଣ ହେବା ପାଇଁ ଚାହୁଁଛୁ ମୁଁ ଡକ୍ଟର ହବାକୁ ଚାହୁଁଛି ଦେ କାହାକୁ ଭଲ କାହାକୁ କରିବୁ ଭଲ ଗାଁ କରି ରୋଗୀ ବାହା ହବୁ କି ନାହିଁ ହଁ ବାହାରି ନା ତୁ ଅଲରେଡି ବିବାହ ହେଇଯାଇଛି ବା ତୁ ବାହା ହେଇସାରିଛୁ ନା ଛୋଟି ହେଇକି କେମିତି ବାହାରି ଛୋଟ ତୋ ପାଇଁ ଗୋଟେ ହିରୋଇନ୍ ଠିକ୍ କରିଦେବି କି ନା ଥାଉ କୋଉ ହିରୋଇନ୍କୁ ଭଲ ପାଉ କହ ମୁଁ ହିରୋଇନ୍ ତତେ କୌଣସି କେହି ବି ହିରୋଇନ୍ ଭଲ ଲାଗନ୍ତିନି ନା ଶିବାନୀ ଅର୍ଚିତା ରିୟା ବର୍ଷା ଅନୁ ଚୌଧୁରୀ ଆହୁରି କେତେ ହିରୋଇନ୍ ଅଛନ୍ତି ସେମାନେ କୁହନ୍ତୁ ମୋର କ'ଣ ଅଛି ତୁ କାହାକୁ ବାହା ହବୁ କହ ଆମ ବାବା ଚମ୍ପା କଲି କି ବାହାବୁ କି ହଁ ଐଶ୍ୱରିଆ ରାୟ ଏଇ ତୁ ଐଶ୍ୱର୍ଯ୍ୟା ରାୟକୁ ବାହା ହବୁ ରେ ନା ନା ଆଉ କାହା କେଟ୍ରିନାକୁ ବାହା ହବୁ ନା କାହାକୁ ବାହା ହବୁ ସେମାନେ ତ ବଡ଼ ଯାଆନ୍ତି ମୁଁ କେମିତି ବାହା ହେବି ଯେ ସେ ବଡ଼ ହେଲା ତ ସେ ବାହା ସେ ରାନୀ ପଣ୍ଡାକୁ ବାହାବ ଏଇ ଶୁଣେ ତୁ ଐଶ୍ୱର୍ଯ୍ୟା ରାୟର ଝିଅକୁ ବାହା ହବୁ କି ନା ନା ସେ ଜାଣି କ'ଣ ବଜା ଦବୁ ଦିଟା ବଜା ଦିଟା କହ ଏମିତି କ'ଣ କଥାବାର୍ତ୍ତା କରୁଛୁ ଏମିତି କ'ଣ କଥାଟା କରୁଛ ଏମିତି ଚାଷ କାଇଁ କରୁଛ କ'ଣ ହାତ ହଲେଇ କହ ଏମିତି ରବେ ମୁଁ ନଉଛି ଇଏ କିଏ ଇଏ କ'ଣ ଇଏ କହୁଛି ମତେ କହୁଛି ମରିଯାଅ ରାଜା ତାକୁ ବଜା ଦିଟା ହେ ପ୍ରଭୁ କାମ ଚାଲୁଥିବା
ସନ୍ତୋଷ କେତେ ବର୍ଷ ହେଲାଣି କଥା ହଉଛ? 1.5 ଭଲ ତାଙ୍କୁ କହିଦେଇଛ ତ ମୁଁ ବାହା ହେଇକି ଗଲେ ଘର ସବୁ ଠିକ୍ ଠାକ୍ କରିଦେଇଥିବ ମୋ ହିସାବରେ ଟିକେ ଖାଇବା ପିଇବା କରୁଥିବ। ତାଙ୍କ ଘର କୋଉ ପଟେ? ବାଲୁଗାଁ। ତାହେଲେ ତ ତମେ ଗଲେ ସେଠି କଙ୍କଡ଼ା ଫଙ୍କଡ଼ା ଖାଇବ କଙ୍କଡ଼ା ଖାଇବ ଆଉ ବାକି ହେଲେ ଆମ ପାଇଁ କଙ୍କଡ଼ା ପଠେଇବ। ମୁଁ କହିଲି ତମେ ଗଲେ ଆମ କଙ୍କଡ଼ା ପଠେଇବ। ଏଇ ତ ଟଚ୍ରେ ହିଁ ଆମେ ଅଛୁ। ତମ ପାଇଁ କଙ୍କଡ଼ା ପଠେଇବନି ଘରକୁ? ମୁଁ ଆଜି ଟୋଟାଲି ଆଜି ମୁଁ ଗୁଗୁଲ ମ୍ୟାପ୍ଟା ଟୋଟାଲି ତମ ଆଗରେ ଆଙ୍କି ଦେଇକି ଯିବି। ଏବେଠୁ କ'ଣ ପଠେଇବ? ତମେ ବାହା ହେଇନ ପରା? ମାନେ ସେ ତମକୁ ଦେଖିବା ପାଇଁ ଆସିଥିଲେ ଚିଙ୍ଗୁଡ଼ି କଙ୍କଡ଼ା। ତୋର ଚମ୍ପା ପୁଲିଆ ଦେହ ନାଇଁ ନାଇଁ ଯାହା କହ ମୋ ଆଣ୍ଟିନା ଆଉ ଥୟ ଧରୁନି। ବାପରେ କି କଷ୍ଟ ସତରେ ଖରାରେ କାମ କରିବା ନା।